इनी मो देहरे गामुछा पड़ीची नुआ नुआ तिदिदंग नुआ नुआ तिदिदंग नुआ नुआ तिदिदंग नुआ रे नुआ नुआ रे नुआ नुआ रे नुआ। ଆରେ ନାତିଆ ରହ ରହ ସକାଳୁ ସକାଳୁ ଚଇନି ଚିକଣ ହେଇକି କୁଆଡ଼େ ବାହାରିଲୁ କି? ଇରେ 10ଟା ନ ବାଜିଲେ କି ତ ଚୁଚୁମାରୁ କ୍ଷୀର ନ ସରିଲେ ତୁ ତ ଉଠିବା କଥା ନୁହଁ। କଥା କ'ଣ କିରେ ନାତି ଟୋକା? ତୋର ପାଇଁ ମୁଁ ଗୋଟେ ଜେଜମା ଖୁତେ ଯାଉଛୁ। କ'ଣ କହିଲୁ? ଜେଜେମା? ହଇରେ ନାତିଆ ମୋର ଆଉ ଅଛି ଯେ ମୁଁ ସୁନୁ ପାମ୍ପୁଡ଼ି ଖାଇବି। ଧୀରେ କହିଲୁ ବଞ୍ଚିଗଲୁ, ଟିକିଏ ଜୋରରେ କହିଥାନ୍ତୁ ସେପଟେ ତ ଜେଜେମା ଫଟୋରୁ ବାହାରିକି ତତେ ପିଟିଥାନ୍ତା। ଇନି ସେଇ ଯୁଗରୁ ତ ହେନେ ମୁଁ ଧୀରେ କିନି କହୁଛୁ। ହଉ ମୋ କଥା ଛାଡ଼େ, ତୋ ପାଇଁ ଗୋଟେ ଠିକ୍ କରେ। ଆଉ କେତେ ଦିନ ଏମିତି ଚୁଚୁମା ଧରିକି ବୁଲୁଥିବୁ? ମୁଁ କେବେ ମୋ ନାତୁଣୀ ବୋହୂର ସେବା ପାଇବି? ଆହା ବୁଝିଲୁ ନା ଜେଜେ? ଆରେ ମୁଁ ପରା ଅଛଣି ଛୁଟିଆ ଛୁଆଟା, ହେଲେ ମୋର କିଛି ବୟସ ହେଇଛି ନା କିଛି ହେଇଛି କହ? ମୁଁ ପରା ଚୁଚୁମା ଛାଡ଼ିନି। ଏରେ ତଳକୁ ସରି ମୁଁ କହୁଛି ତଳକୁ ଦେଖ, ମୁଁ କହୁଛି ତଳୁ ମୋର ଉପରକୁ ଟିକେ ଭଲ କରି ଦେଖ। ମୁଁ ପରା ଆରମ୍ଭ ହେଇତେ ସରିନି ଯାଉଛି, ଆଉ ମତେ କିଏ କନା ଝିଅ ଦବ? ଶୁଣୁ, ତୁ ବିଶ୍ୱାସ କରିବୁନି ରେ ନାତିଆ, ତୋ ବୟସରେ ଯେତେବେଳେ ମୁଁ ଥିଲି ତୋ ବାପା ମତେ ବାପା ଡାକୁଥିଲା, ବୁଝିଲୁ? ତୁ କ'ଣ କହୁଛୁ ଛୁଆ? ଇରେ ବାହା ହେଇଥିଲେ ପରା ଗଣ୍ଡେ 5ଟା ପିଲାର ବାପା ହେଇସାରନ୍ତୁଣୁ। ବୁଝିଲୁ ନା ଜେଜେ, ତୁ ଜମା କାମକୁ ନୁହେଁ, ବୁଝିଲୁ? ବେକାରିଆ ନୁକଟା ଏଟା ଗୋଟେ। କ'ଣ କହିଲୁ? ମୁଁ ଜମା କାମକୁ ନୁହଁ? ବୁଝିଲୁ ନାତି ଟୋକା, ଏବେ ସିନା ବଳ ବୟସ ଗଲାଣି, ତୋ ବୟସରେ ମୁଁ ଯାହା ସବୁ କରିଛି ତୁ ଖାଲି କାନରେ ସେଗୁଡ଼ାକ ଶୁଣି ପାରିବୁନୁ। ସେ ଯୋଉ ଖେଳ ଛାଡ଼ ଛାଡ଼, ଆଉ ମନେ ପକାନି ସେ କଥା। କହିଲା କ'ଣ ନା କାମକୁ ନୁହଁ। ତୁ ଯା, ତୋ ଚୁଚୁମାରୁ କ୍ଷୀର ସରିଗଲାଣି, ଯା ଯା। ଜେଜେ ଏ ଜେଜେ କୁଆଡ଼େ ଗଲୁ ଜେଜେ ରେ? କ'ଣ କିରେ ନାତିଆ ଭାରି ଖୁସି? ଆରେ ଆଜି ମତେ ମିଳିଗଲା ମୋ ମନ ମୟୁରୀ। ବୁଝିଲୁ ଜେଜେ, ବାଟରେ ଯାଉ ଯାଉ ଆଖିରେ ଛୁରୀ ଭୁଜାଲି ଉଡେଇକି ହେନେ ଗୋଟେ ଝିଅକୁ ଆଜି ମୁଁ ପଢେଇ ଦେଇଛି। ଇବେ ସେଇଟା ଝିଅ ହେଇ ନଥିବ ବେ? ଜେଜେ ତମର କିସ ମୋ ଉପରେ ଟିକେ ହେନେ ବିଶ୍ୱାସ ନାହିଁ ନା କିସ? ଇରେ ଟିକିଏ କ'ଣ, ପୁରା ଭରସା ଅଛି। ଝିଅ ପଟେଇବା ତ ଦୂରର କଥା, ଝିଅ ତତେ ଅନେଇବ ନାହିଁ। ଜେଜେ ସେମିତି କହିବୁନି, ମୁଁ ହେନେ ରାଗି ଯିମି। ହଉ ଆଉ ରାଗେନି, ମୁଁ ଜାଣିଛି ତୁ ଭାରି ରାଗି। ହଉ ଏଇରେ ନାତିଆ, ତୁ ଯଦି ବାହା ହେଲୁ ତତେ ତ ନାତୁଣୀ ବୋହୂ ସେଇ ବେଦୀ ଉପରୁ ଛାଡ଼ିକି ପଳେଇବ। କାହିଁକି କହିଲୁ? ଏବେ ତ ଚୁଚୁମା ଖିଆ ଦେଖିକି। ଯାଉ ସେରକମ କଥା କହିବୁନି ଜେଜେ, ବୁଝିଲୁ ନା? ଆରେ ଗୋଟେ ଗନେ ଆଉ ଗୋଟେ ହେନେ ଆସିବ। ଆରେ ମୁଁ ପରା ରେଳ ଷ୍ଟେସନ, ଆଉ ସେମାନେ ହଉଛନ୍ତି ଗୋଟେ ଗୋଟେ ଟ୍ରେନ। ଆରେ ଟ୍ରେନ ଯିବ ଆସିବ, ଷ୍ଟେସନ କିନ୍ତୁ ସେମିତିରେ ଠିଆ ହେଇଥିବ। ରେଳ ନା ମୋ ପାଟିଟା ଖରାପ କରୁଛୁ? ଆଇଲା କୁଆଡୁ ମତେ ପାଠ ପଢାଉଛି? ଚାଲେ ତୁ। ये जजे सुन, टिके सुन, क्या ना रागुची को ना सुन रे जजे सुन। କିରେ ନାତିଆ, କ'ଣ ଭାବୁଛୁ କିରେ? ଜେଜେ ମୁଁ ହେନେ ଗୋଟେ କଥା ବୁଝିନି ପାରୁନି। ମତେ କହୁନୁ, ମୁଁ ବୁଝେଇ ଦେବି। ଜେଜେ ତୁ ଜମା କାମକୁ ନୁହଁ, ମୁଁ ଥରେ ତତେ କହିଛି ନା? ଇରେ କହିକି ଦେଖେ, କାମକୁ ନୁହଁ କି କ'ଣ ଜାଣିପାରିବୁ। ଜେଜେ ସରକାର କହିଲେ କି କରୋନା ଗଲା ପରେ ସବୁ ଏଠି ବିକାଶ ହବ, ଯୁଆଡେ ଦେଖିବୁ ସିଆଡେ ଖାଲି ବିକାଶ ହେଇଥିବ। ହଁ ତ ସତ କଥା କହିଲେ। ହେନେ ଜେଜେ ପୁଣି ହେଲେ କ'ଣ? ଇରେ ଏଥିରେ କ'ଣ ଭାବିବାର ଅଛି କିରେ? ଜେଜେ ଆମ ଗାଁ ପଞ୍ଚୁଆର 3ଟା ପୁଅ। ଆରେ ନାତିଆ କ'ଣ କହୁଛୁ? କେତେବେଳେ ସରକାର, କେତେବେଳେ ପଞ୍ଚୁଆ। ଇବେ ମୁଣ୍ଡ ଠିକ ଅଛି ନା ବାଉଳି ହଉଛୁ? ଦେଖିଲୁ ନା ଜେଜେ ମୁଁ କହୁଛି ହେନେ ତୁ ଜମା କାମକୁ ନୁହେଁ, ବେକାରିଆ ନୁକଟା ଏଟା ଗୋଟେ।
ହଉ ରେ ନାତିଆ ହଉ ହେଲା, ମୁଁ ଜମା କାମକୁ ନୁହଁ। ତୁ କହ କ'ଣ ଭାବୁଛୁ କହ। ଜେଜେ ସରକାର ପଞ୍ଚୁଆର ଖାଲି ଗୋଟେ ପୁଅ ବିକାଶ କଥା କହିଲେ, ହେନେ ତାର ଆଉ ଯେ ଦିଟା ପୁଅ ରାକେଶ ଆଉ ପରେଶ କଥା ତ ଜମା କହିଲେନି। ଚାରିଆଡେ ଯଦି ଖାଲି ବିକାଶ ନି ଦେଖାଯିବ ଆଉ ପରେଶ ଆଉ ରାକେଶ କିସ ତା ଭାଇ ନୁହେଁ, ସେମାନେ କାହିଁକି ଦେଖାଯିବେନି ମତେ କହନା। ବେକାରିଆ ନୁକଟା ଏଟା ଗୋଟେ। ଆଁ? ଆରେ ରହ ଏ ମାଞ୍ଚିଆ ମୋର ଭାଇ ମାନେ କିଆଡେ ପଳେଇ ଯାଉଛ ରେ। ଶୁଣ ଟିକେ ଶୁଣ ଏ ରେ ଶୁଣ, ଯଦି ଆମର ଭିଡିଓଟା ତୁମର ମାନଙ୍କୁ ଭଲ ଲାଗିଛି ତାହେଲେ ତୁମର ଯିଏ ସାଙ୍ଗସାଥି ବନ୍ଧୁ ବାନ୍ଧବ ପ୍ରିୟା ପ୍ରୀତି ଯେଗୁଡା ଅଛନ୍ତି ସମସ୍ତଙ୍କ ପାଖକୁ ଟିକେ ଟିକେ ପଠେଇ ଦିଅ। ସେ ଯେ ତମର ଇଂଲିଶରେ କିଛି କହୁଛ ସେଟା ସେୟାର କରିଦିଅ ଟିକେ। ତାପରେ ଟିକେ ଲାଇକ୍ ଟାକୁ ଚିପି ଦବ। ତାପରେ ସେ ଯେ ସାଇଡ ର ଯେ ନାଲିଆ ରକମ ଦେଖାଯାଉଛି ଇଂଲିଶ ର ଲେଖା ହେଇଛି ସବସ୍କ୍ରାଇବ, ତାକୁ ଟିକେ ଚିପି ଦେଇକି ସାଇଡ ର ଯେ ଘଣ୍ଟିଟା ଟଙ୍ଗ ଟଙ୍ଗ ଡାକୁଛୁ ତାକୁ ଟିକେ ଖେଞ୍ଚି ଦିଅ। ସେଟା ଖେଞ୍ଚି ଦେନେ ଆମର ଯେତିକି ଭିଡିଓ ଫାଷ୍ଟର ନି ବାହାରିବ ସେଟା ତମର ପାଖକୁ ଆଗେ ନେଇ ଯିବ। ଦେଖିବ, ଖୁସି ହବ, ହସିବ, ହସାଉଥିବ। ବୁଝିଲ, ମୁଁ ପୁଣି ଯାଉଛୁ ଫେର ଆଉ ଥରେ ଆଗାମୀ ଅଧ୍ୟାୟରେ ଆସିମି। ଦେଖା ହବ। ଜୟ ଜୁହାର କେ ମାରାଙ୍ଗ ବସାଇ ଜୟ ଦେଶୀ କୁକୁଡା କ ରହୁଛୁ। ଜୟ ଜୁହାର କେ।